ସ୍କୁଲ ସବୁ କିଛି ସ୍ୱାଭାବିକ ଥିଲା। ହଠାତ୍ ସ୍କୁଲ ଛାତ୍ର ପଡ଼ି ଦଶମ ଶ୍ରେଣୀ ଛାତ୍ରୀ ଗୁରୁତର ହେଲେ। ଏହାପରେ ଏଗାର ଜଣ ଛାତ୍ରଛାତ୍ରୀ ମୂର୍ଚ୍ଛା ଯାଇଥିଲେ। କ'ଣ ହେଉଛି କେହି ବି କିଛି ବୁଝିପାରିନଥିଲେ। ହଁ ଆଜ୍ଞା, ପ୍ରଥମେ ସ୍କୁଲ ଛାତ୍ର ପଡ଼ି ଦଶମ ଶ୍ରେଣୀ ଛାତ୍ରୀ ଗୁରୁତର ହୋଇଥିଲେ। ଛାତ୍ରୀ ଆରାଧନା ମିଶ୍ର କ୍ଲାସ୍ ଚାଲିଥିବା ସମୟରେ ହଠାତ୍ ବାହାରକୁ ଯିବା ପରେ ପ୍ରଥମ ମହଲାରୁ ତଳକୁ ଖସି ପଡ଼ିଥିଲେ। ଏହାପରେ ଏଗାର ଛାତ୍ରଛାତ୍ରୀ ହଠାତ୍ ମୂର୍ଚ୍ଛା ଯାଇଥିଲେ ଆଉ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଏକ ଅସ୍ୱାଭାବିକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବାରିଝୋଲା ନିକଟରେ ଥିବା ଶ୍ରୀ ଚୈତନ୍ୟ ସ୍କୁଲରେ। ବର୍ତ୍ତମାନ ଦଶମ ଶ୍ରେଣୀ ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ କ୍ଲାସ୍ ଚାଲିଥିବା ସମୟରେ ଦଶମ ଶ୍ରେଣୀ ଛାତ୍ରୀ ଆରାଧନା ମିଶ୍ର ହଠାତ୍ ବାହାରକୁ ଯିବା ପରେ ପ୍ରଥମ ମହଲାରୁ ତଳେ ଖସି ପଡ଼ିଥିଲେ। ଏହାପରେ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବା କାରଣରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ତାହାର କିଛି ସମୟ ପରେ ସେହି ସ୍କୁଲରେ ଛାତ୍ରଛାତ୍ରୀ ମୂର୍ଚ୍ଛା ଯାଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ରଖି କହିଛନ୍ତି କି ଦଶମ ଶ୍ରେଣୀ ଛାତ୍ରୀ ଛାତ୍ରରୁ ପଡ଼ିବା ପରେ ସମସ୍ତେ ଡରି ଯାଇଥିଲେ, ଫଳରେ ଏପରି ହୋଇଛି। ଅନ୍ୟପକ୍ଷରେ ସ୍କୁଲରେ ଅନେକ ଅବ୍ୟବସ୍ଥା ସହିତ ସ୍କୁଲ ନିଜସ୍ୱ ଆପ୍ଲିକେଟର ନଥାଇ ଅନ୍ୟ ସ୍କୁଲର ଆପ୍ଲିକେଟରରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।